ସୀମା ବିବାଦକୁ ନେଇ ଆଜି ବସିବ ଭାରତ ଚୀନ ସାମରିକ ସ୍ତରୀୟ ବୈଠକ। ଭାରତ ଏବଂ ଚୀନ ମଧ୍ୟରେ ଏହା ହେବ 16ତମ ରାଉଣ୍ଡ ସାମରିକ ଆଲୋଚନା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଭାରତ ପାର୍ଶ୍ୱରେ ଏହି ବୈଠକ ଅନୁଷ୍ଠିତ ହେବ। ଏହା ମାର୍ଚ୍ଚ 11ରେ ଭାରତୀୟ ସେନା ଏବଂ ଚୀନ ପିପୁଲ୍ସ ଲିବରେସନ ଆର୍ମି ମଧ୍ୟରେ ଶେଷ ରାଉଣ୍ଡ ଆଲୋଚନା ହୋଇଥିଲା। ତେବେ ଭାରତ ସର୍ବଦା ସୀମାରେ ଶାନ୍ତି ବଜାୟ ରଖିବାକୁ ପ୍ରୟାସ କରିବା ସହ ପୂର୍ବ ଲଦାଖର ସୀମାରୁ ସୈନ୍ୟ ଅପସାରଣ ଲାଗି ଦାବି କରିଆସୁଥିବା ବେଳେ ଚୀନ ଏହାକୁ ଅଣଦେଖା କରୁଛି। ଏହା ପୂର୍ବରୁ ଗତ ସପ୍ତାହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାଙ୍କ ଚୀନ ପ୍ରତିପକ୍ଷ ୱାଙ୍ଗ୍ ୟିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ବେଳେ ପୂର୍ବ ଲଦାଖର ପରିସ୍ଥିତି ନେଇ ଆଲୋଚନା କରାଯାଇଥିଲା। G20 ସମ୍ମିଳନୀରେ ମଧ୍ୟ ଜୟଶଙ୍କର ପୂର୍ବ ଲଦାଖର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଶୀଘ୍ର ସମାଧାନର ଆବଶ୍ୟକତା ବୋଲି ଚୀନ ପ୍ରତିପକ୍ଷଙ୍କୁ ଜଣାଇଥିଲେ। ତେବେ ଆଜିର ବୈଠକ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ରହିଛି ସମସ୍ତଙ୍କ ଆଲୋଚନା। ଅପରପକ୍ଷେ ଯଦି ଦେଖିବା ମୋଦି ସରକାର ସୀମାରେ ବୃଦ୍ଧି ପାଇଛି ଭାରତର ଭିତ୍ତିଭୂମି, ଯାହାକୁ ଦେଖି ଡ୍ରାଗନ ଏବେ ଚିନ୍ତାରେ ପଡ଼ିଛି। ସୀମା ସୁରକ୍ଷା ଉପରେ ପ୍ରଧାନମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହା ଚୀନକୁ ଚିନ୍ତାରେ ପକାଇ ଦେଇଛି। ବର୍ତ୍ତମାନ ଲଦାଖରେ S-400 ମୁତୟନ ପରେ ବିସ୍ତାରବାଦୀ ଚୀନ ନିଜ ରଣନୀତି ବଦଳାଇବାକୁ ବାଧ୍ୟ ହୋଇଛି। ପୂର୍ବରୁ ଭାରତ ଚୀନ ସୀମାରେ ଇଣ୍ଡିଆନ ଆର୍ମି ପାଇଁ ଭୌଗୋଳିକ ସ୍ଥିତି ବଡ଼ ବାଧା ଥିଲା, ଯାହା ମୋଦିଙ୍କ ଶାସନ କାଳରେ ଦୂର ହୋଇଛି। ଯାହାକୁ ଦେଖି ଚୀନ ବାଉଳ ହେଉଥିବା ବେଳେ ବିଭିନ୍ନ ସ୍ତରରେ ଭାରତକୁ ଘେରିବାକୁ ଉଦ୍ୟମ କରି ବିଫଳ ହେଉଛି।